नमस्कार, लोक कल्याण कार्यक्रम को स्वागत करुच्छी मु लालमोहन। 75 वर्ष आम स्वाधीनता और गणतंत्र 7.5 दशंधि विकास यात्रा ग्राम सभा पंचायत संसद लोकमत ही सबुठ पूरण होकों आकांक्षा सरकार को मालमाल योजना प्रति सप्ताह गोटे सरकारी योजना को नहीं आम लड़बू आपण मत सरकार फेल पास आवरेज ना एक्सलेंट आपण करने आकलन यह आम विशेष कार्यक्रम लोक कल्याण। आज आम लोक कल्याण देखा प्रधानमंत्री स्वनिधि योजना। कोविड काल रे देशर स्ट्रीट वेंडर माने अधिक असुविधार सम्मुखीन होते बेपार पूरा ठप हो जाता। लॉकडाउन सटडाउन कटकणा भितर जीवन बचा मुस्किल हो पड़ा। पर भरण पोषण केमिति करे से चिंता घारी स्ट्रीट वेंडर मानक आई समय प्रधानमंत्री स्वनिधि योजना एही स्ट्रीट भेंडर मानक आनीला आश्वस्ति। कोविड काल रे जदि से सबुठारु किए कठिन समय दे गति करथिला से माने हेउछन्ती ए देशर स्ट्रीट भेंडर। अर्थात रास्ता कड़र उठा दोकानी चा दोकान फेरीवाला पान दोकान एमिति आहुरी अनेक देश जेतेबेले लॉकडाउन सटडाउन दे गति करथुला सेतेबेले व्यवसायी मानक दोकान बंद पड़ा ठप हो जाइथिला। व्यवसाय परिवार रो भरण पोषण एमानक पई कष्टकर व्यापार हो जाइथिला। व्यवसाय कथा दूरे था एमाने परिवार चलाई मुश्किल हो पड़ा। एभली एक घड़ीसंधि मुहूर्त में प्रधानमंत्री नरेन्द्र मोदी एही स्ट्रीट भेंडर मानक पई आनिथिले प्रधानमंत्री स्वनिधि योजना बा पीएम स्ट्रीट भेंडर्स आत्मनिर्भर निधि योजना। उद्देश्य थिला ए क्षुद्र व्यवसायी मानकु ऋण आकर आर्थिक सहायता प्रदान करबा। ए व्यवसायी मानकु 10,000 टंका रो ऋण जगाई देले सरकार। स्वनिधि योजना के बारे में आप सबको बताई गया है। जिन साथियों से अभी मैंने बात की उन्हें इसकी काफी जानकारी है, लेकिन ये बहुत आवश्यक है कि हर जरूरतमंद को, हर रेडी पटरी वाले को इस योजना के बारे में सब कुछ अच्छी बातें अच्छी तरह पता होनी चाहिए, तभी तो हमारा गरीब भाई बहन उसका फायदा उठा पाएगा। इस योजना को ऐसे ही इतना सरल बनाया गया है कि सामान्य से सामान्य व्यक्ति भी इससे जुड़ सके। जून 1, 2020 मसीह आरंभ होता पीएम स्वनिधि योजना। यह योजन से व्यवसायी माने सामिल हो पारे जो माने मार्च 24, 2020 सुधा किंवा पूर्व स्ट्रीट भेंडर भाव पंजीकृत होते योजन मिलता 10,000 टंकार ऋण को सेमाने जदि ठिकणा समय रे सुझी पारे अर्थात मासिक किस्ती पैठ कले तेबे सेमानक पई इनसेंटिव व्यवस्था मध्य रही। डिजिटल ट्रांजाक्शन कले आर्थिक रिवार्ड मध्य रही। वार्षिक 1200 टंकार क्याशबैक खाली से नुहे वार्षिक 7% इनस्टेट सब्सिडी मध्य रही। गोटे पटे व्यवसाय ठप हो अंपटे कोरोना माड़ भितर मेरुदंड भांगी जाता। यह व्यवसायी मैंने अंटा सड़खी चलने सक्षम होते कारण यह योजन आउ एक सुविधा है। प्रथम थर पर नहीं ऋण ठिकणा समय सुझी पारे परवर्त समय आहरी अधिक ऋण राशि मिल पार जार फायदा उठाई स्ट्रीट भेंडर। इसमें टेक्नोलॉजी के माध्यम से ऐसी व्यवस्था की गई है कि रेहड़ी ठेले वाले साथियों को कागज जमा कराने के लिए लंबी लाइनें नहीं लगानी होगी। आप कॉमन सर्विस सेंटर में, नगर पालिका कार्यालय में, बैंक की ब्रांच में जाकर अपना आवेदन अपलोड कर सकते हैं। यही नहीं, बैंक के बिजनेस कॉरेस्पोंडेंट और नगर पालिका के कर्मचारी भी आपके पास आकर आपसे आवेदन ले सकते हैं। आपको जैसी सुविधा सही लगे आप उसका इस्तेमाल करें। एबे आसंतु नजर पकाइबा स्ट्रीट भेंडर मानक चिन्हट प्रक्रिया कौन। एही हिताधिकारी मानक अर्बान लोकल बॉडी एवं टाउन भेंडिंग कमिटी चिन्हट करिबो। सेमानक ठारु आवश्यकीय कागज पत्र नै सर्टिफिकेट ऑफ भेंडिंग प्रदान करिबे। एथिपय हिताधिकारी मानक शहर किंबा नगर निगम रे वैलिड डॉक्यूमेंट देबाकु पड़िबो। तापर जाय मिलि पारिबो सर्टिफिकेट। ए सर्टिफिकेट को व्यवहार कर स्ट्रीट भेंडर प्रधानमंत्री स्वनिधि योजना 10,000 टंका ऋण दे पारे। साथियों, एक ऐसी योजना है जिसमें आपको ब्याज से पूरी तरह से मुक्ति भी मिल सकती है।
इस योजना के तहत वैसे भी ब्याज में 7% तक की छूट दी जा रही है, ऑलरेडी 7% तो हम कम कर ही रहे हैं, लेकिन अगर आप कुछ छोटी छोटी बातों का ध्यान रखेंगे तो आपको ये भी नहीं देना पड़ेगा। अब जैसे अगर आप समय पर यानी 1 साल के भीतर बैंक से लिए गए पैसों को चुका देते हैं तो आपको ब्याज में और नई छूट मिलेगी। कोरोना समय रे जते बेले दुकान बाजार बंद होई गला, लोके घरे रहिले, ताला बंद चालिला, सेते बेले ई व्यवसायी को जीवन जीविका उपरे बड़ प्रभाव पड़िला। घर केमिति चलिबो से कथा बुझि पारिले नाही ई क्षुद्र व्यवसायी। घर आर्थिक संकट भितरे सेमाने गति कले, जदि सेमानकर अति जरूरी किछि दरकार थिला ता होची टंका। ए टंका ऋण आकरे मोदी सरकार प्रदान करथिले, जाकु नै सेमाने परवर्ती समय रे व्यवसाय को भिन्न रूप देई पारिले, संप्रसारण करी पारिले एवं जीविका को बचेबा को उद्यम कले एवं एथिरे सफलता मध्य पाइले। जब आप डिजिटल लेन देन करेंगे, अपने मोबाइल फोन से पैसा लेना और देना, थोक व्यापारी को भी मोबाइल से देना और जो आपका खरीद लेने के लिए आता है उनसे मोबाइल से लेना, तो आपके खाते में सरकार की तरफ से इनाम के रूप में कुछ पैसे कैशबैक के रूप में भेजे जाएंगे, यानी सरकार आपके खाते में कुछ पैसे अलग से डालेगी। इस तरह आपकी जो कुल बचत होगी वो ब्याज से भी ज्यादा बचत हो जाएगी। इसके अलावा अगर आप दूसरी बार ऋण लेंगे तो और भी ज्यादा ऋण की सुविधा होगी। अगर इस बार 10,000 मिला है और आपका अच्छा काम रहा और आपको 15,000 की जरूरत है तो 15,000 हो जाएगा, फिर अच्छा काम किया तो 20,000 हो सकता है, 25,000 हो सकता है, 30,000 हो सकता है। प्रधानमंत्री सुनिधि योजना रे मार्च 24 तारीख 2022 सुधा 30.5 लाख लोन दिया जाइछि। या भितरे रहिछि प्रथम एवं द्वितीय पर्याय ऋण प्रदान। मार्च 24, 2022 सुधा समग्र देश में मोट 29.1 लाख जन हिताधिकारी 3,170 कोटी टंका ऋण आकार में प्रदान करा जाइछि। एहि योजना रे शामिल होइछि ओडिशा। ओडिशा रे मोट 34,226 जन हिताधिकारी ऋण करथिबा बळे 3,620.7 लाख टंका ऋण आकार में प्रदान करा जाइछि। सेहिपरि भारत में मोट 29,05,942 हिताधिकारी 3,17,099 लाख टंका ऋण दिया जाइछि। ओडिशा रे प्रधानमंत्री सुनिधि योजना 2020-21 मोट हिताधिकारी 27,475, ऋण प्रदान 2,715.6 लाख। 2021-22 मोट हिताधिकारी 6,751, ऋण प्रदान 905 लाख। भारत में प्रधानमंत्री सुनिधि योजना 2020-21 मोट हिताधिकारी 20,57,246, ऋण प्रदान 2,03,757 लाख टंका। 2021-22 मोट हिताधिकारी 8,48,696, ऋण प्रदान 1,13,342 लाख। गोटे बहुत गोटे लाभान्वित योजना यहाँ जो केन्द्र सरकार तरफ गोटे आरंभ कर भारत वर्ष एटा गोटे जो छोट छोट दोकानी मानी एट गोटे बहुत मानने लाभ मानने समस्त मानने गोटे जमी निराश समय गोटे आशा संचार करवा आप मैंने जो मैंने जो सब आप भोकिला थे जी टे मैंने पार्टी पाखे आहार पहुँचेब जमी आप गोटे जीवन फेरी आसला भाई लगे से मैंने जिते लॉकडाउन मानने चली सारा भारत वर्ष वाणिज्य कारबार पूरा ठप हो जाए आम घरे बसलु से समय मैंने 1.5 वर्ष 2 वर्ष धरी बजार बंद हो जाता पर चलवाई से आम पाखे पैसाटर अभाव था सेतबाद ये जो योजना ये आमपाई गोटे पूरा आशार मानने किरण होड़ाही जमीक से आम भी से समय जो मैंने अफेक्टेड होते ये योजनाटा हूँ जो मैंने कोरोना समय कोरोना काल में अफेक्टेड होती ये योजनापाई से मैंने छोट छोट दोकानी मैंने से लाभ नहीं पारे मैंने एथर 10,000 टाँचा पर्यटन आम गोटे प्रथम किस्ती मिलता से आम 1,00,000 टाँचा पर्यटन आम लोन आनीचु जहाँकि 2% इंटरेस्ट रे आम ताको भरुचु। ए प्रधानमंत्री जो कोविड गाइडलाइन जारी होगा से समय बेपार वणिजर पूरापूरी ढप होगा से ही समय भितर जो प्रधानमंत्री यही मानने गाइडलाइनटा आसला से ही समय आम एप्लाय करूँ आम कि ऋण आनलु आध्यम बिजनेस स्टार्ट कलु से आम बहुत बेनिफिट भी पाइ टाटे पैसा जो मार्केट मिल ना से समय
ବେନିଫିଟ୍ ଆମକୁ ବିଜନେସ୍ର ସହାୟତା ହୋଇଛି। ସମାଜ ଉପରେ ନିଶ୍ଚିତ ଏହା ପ୍ରଭାବ ପଡ଼ିବ, କାରଣ ଯେହେତୁ କେହି ମାର୍କେଟରେ ଟଙ୍କାଟେ ପଇସା ସାହାଯ୍ୟ ସହାନୁଭୂତି ଦେଇନଥିଲେ ସେହି ସମୟରେ ଏଇଟା ମାନେ ସ୍ୱଳ୍ପ ହେଉ ବା ଲଙ୍ଗ ଆମର ଲୋନ୍ ହେଉ ସେହି ସମୟରେ ଆମକୁ ଇଏ ବଡ଼ ସୋପାନ ଦେଖାଇଛି। ଦେଶରେ 80% ୱାର୍କିଂ ପପୁଲେସନ୍ ଅଣସଂଗଠିତ ଶ୍ରେଣୀର, ଆଉ ସେମାନଙ୍କର ସାମାଜିକ ସୁରକ୍ଷା ହେଲା ବଡ଼ ଚ୍ୟାଲେଞ୍ଜ। ନା ସେମାନଙ୍କ ପାଖରେ ସରକାରୀ ଚାକିରିଆଙ୍କ ଭଳି ପେନ୍ସନ୍ ଥିଲା, ନା IPF ସୁବିଧା। ତେଣୁ ଏହି ସେକ୍ଟରର ଲୋକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଗୁରୁଦାୟିତ୍ୱ ହୋଇଗଲା। ବିଶେଷ କରି କୋଭିଡ୍ ସମୟରେ ଦେଶର ବିଭିନ୍ନ ପ୍ରାନ୍ତ ବ୍ୟବସାୟ କରୁଥିବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସାମାଜିକ ସୁରକ୍ଷାର ଗୁରୁଦାୟିତ୍ୱ ବହନ କରିଥିଲେ ମୋଦି ସରକାର। 10,000 ଟଙ୍କାର ଏହି ଆର୍ଥିକ ସପୋର୍ଟ ସେମାନଙ୍କୁ ଜୀବନ ବଞ୍ଚିବାର ନୂଆ ରାହା ଦେଖାଇଲା। ବ୍ୟବସାୟ ଆଗକୁ ବଢ଼ିଲା, ପଇସା ବି ରୋଜଗାର ହେଲା। ଭାରତର କ'ଣ ଓଡ଼ିଶାରେ ଏହି ଯୋଜନା ଏକ୍ସଲେଣ୍ଟ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆମ ରାଜ୍ୟରେ ଅନେକ ଷ୍ଟ୍ରିଟ୍ ଭେଣ୍ଡର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଋଣ ନେଇ ଲାଭାନ୍ୱିତ ହୋଇଛନ୍ତି। ବ୍ୟବସାୟ ଚାଲିଛି, ଦୁଇ ପଇସା ରୋଜଗାର ବି ହୋଇଛି। ବିଭିନ୍ନ ଜିଲ୍ଲାରୁ ଅନେକ ହିତାଧିକାରୀଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ଶୁଣନ୍ତୁ ଏହି ଯୋଜନାକୁ ନେଇ କ'ଣ ସେମାନଙ୍କ ମତ। ଆଜ୍ଞା, ବଜାରରେ ଗୋଟେ ଛୋଟିଆ ଦୋକାନ ଅଛି, ଉଠା ଦୋକାନ, ସେଥିରେ ଆମେ ଚଳୁଛୁ। ଆଉ ଏଇ କରୋନା ସମୟରେ ଯେଉଁ ଆମକୁ ପଇସାପତ୍ର କିଛି ନ ପାଇବି ବନ୍ଦ ହୋଇଥିଲା, ସରକାର ଯୋଜନା ଯେଉଁ ଛାଡ଼ିଥିଲେ, ପ୍ରଧାନମନ୍ତ୍ରୀ ଯୋଜନା, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଯେଉଁ ଛାଡ଼ିଥିଲେ, ସେଥିରୁ ଆମକୁ 10,000 ଲେଖେ ମିଳିଥିଲା, ପୁଣି ଏବେ 20,000 ଲେଖେ ମିଳିଛି। ସେଥିପାଇଁ ଆମେ ବହୁତ ଖୁସି, ଆଉ ଆମର ଛୋଟିଆ ଦୋକାନ ଭଲ ଭାବରେ ଚାଲିଛି। କରୋନା ଟାଇମ୍ରେ ବଡ଼ ଅସୁବିଧା, ରୋଜଗାର ସବୁ ହରାଇ ବସିଲୁ। ସେ ଟାଇମ୍ରେ ଆମେ ଜାଣିବାକୁ ପାଇଲୁ ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା, ଉଠା ଦୋକାନୀମାନଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନା ସମ୍ପର୍କରେ ଜାଣିକରି ଆମେ NEC ଅଫିସ୍ ସାଙ୍ଗରେ ଯାଇ ଯୋଗାଯୋଗ କଲୁ। NEC ଅଫିସ୍ ସାଙ୍ଗରେ ଯୋଗାଯୋଗ କରିବା ପରେ ସିଏ ଇଣ୍ଡିଆନ୍ ବ୍ୟାଙ୍କକୁ ଲିଖିତ ଆକାରରେ ସବୁ କିଛି ଦେଲେ। ଦେଲା ପରେ ଆମକୁ ଇଣ୍ଡିଆନ୍ ବ୍ୟାଙ୍କରୁ ଗୋଟେ 10,000 ଟଙ୍କାର ଆର୍ଥିକ ସହାୟତା ମିଳିଲା। ଯେଉଁ ଟାଇମ୍ରେ କି କରୋନା ଟାଇମ୍ରେ ବଡ଼ ହଇରାଣ ହେଉଥିଲୁ, ବର୍ତ୍ତମାନ କିଛି କିଛିଟାରେ ଚାଲିଛି। ଜଳଖିଆ ଦୋକାନ କରିଥିଲି, କରୋନା ସମୟରେ ବନ୍ଦ ହେଲା ଦୋକାନ, ଆଉ କିଛି ଉପାୟ ନାହିଁ। ବନ୍ଦ ହେଲା ପରେ ଗୋଟେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଗୋଟେ ଆସିଲା, ମୁଁ ଯାଇକିରି ଆପ୍ଲାଏ କଲି। NEC ଅଫିସରୁ ଗୋଟେ ଆସିଲା, NEC ଅଫିସ ଯାଇକିରି ଆପ୍ଲାଏ କଲି। 10,000 ମିଳିଲା ଲୋନ୍ ଇଣ୍ଡିଆନ୍ ବ୍ୟାଙ୍କରୁ। ଇଣ୍ଡିଆନ୍ ବ୍ୟାଙ୍କ ମିଳିଲା ପରେ ମୁଁ ଯାଇକି ଆଣିଲି, ଦୋକାନ ସୁରକ୍ଷା କରିଲି, ଚଳଣି ଚାଲିଲା। ଏବେ କରୋନା ପରେ ଦୋକାନ ଠିକ୍ ଚାଲିଛି। ସେଥିପାଇଁ ସ୍ୱନିଧି ଯୋଜନା, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଧନ୍ୟବାଦ। ଗୋଟେ ବହୁତ ଗୋଟେ ଲାଭାନ୍ୱିତ ଯୋଜନା ଏଇଟା, ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଆରମ୍ଭ କରାଯାଇଛି ସାରା ଭାରତବର୍ଷରେ। ଏଇଟା ଗୋଟେ ଯେଉଁ ଛୋଟ ଛୋଟ ଦୋକାନୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଲାଭ, ମାନେ ସମସ୍ତଙ୍କ ପାଇଁ, ମାନେ ଗୋଟେ ଯେମିତି ନିରାଶ ସମୟରେ ଗୋଟେ ଆଶା ସଞ୍ଚାର କରିବା। ଆପଣମାନେ ଯେଉଁମାନେ ଯେଉଁ ସବୁବେଳେ ଆପଣ ଭୋକିଲା ଥିବେ, ଯଦି ଟିକିଏ କେହି ମାନେ ପାଟି ପାଖରେ ଆହାର ପହଞ୍ଚାଇବ, ଯେମିତି ଆପଣଙ୍କୁ ଗୋଟେ ଜୀବନ ଫେରି ଆସିଲା ଭଳିଆ ଲାଗିବ। ସେହିଭଳି ମାନେ ଯେତେବେଳେ ଲକଡାଉନ ମାନେ ଚାଲିଥିଲା, ସାରା ଭାରତବର୍ଷରେ ପୁରା ବାଣିଜ୍ୟ କାରବାର ପୁରା ଠପ୍ ହୋଇଯାଇଥିଲା, ଆମେ ଘରେ ବସିଥିଲୁ। ଆଉ ସେହି ସମୟରେ ମାନେ ଦୁଇ ବର୍ଷ ଧରି ବଜାର ବନ୍ଦ ହୋଇଯାଇଥିଲା, ପରିବାର ଚଳାଇବା ପାଇଁ ସେତେବେଳେ ଆମ ପାଖରେ ପଇସାଟିର ଅଭାବ ଥିଲା। ସେତେବେଳେ ଏଇ ଯେଉଁ ଯୋଜନା, ଇଏ ଆମ ପାଇଁ ଗୋଟେ ପୁରା ଆଶାର ମାନେ କିରଣ ହୋଇକି ଛିଡ଼ା ହୋଇଛି। ଯେମିତିକି ସେହି ସମୟରେ ଆମେ ବି ସେହି ସମୟରେ ଯେଉଁମାନେ ଆଫେକ୍ଟେଡ଼୍ ହୋଇଥିଲେ, ଏଇ ଯୋଜନାଟା ହେଉଛି ଯେଉଁମାନେ କରୋନା ସମୟରେ, କରୋନା କାଳରେ ଆଫେକ୍ଟେଡ଼୍ ହୋଇଛନ୍ତି ଏଇ ଯୋଜନା ପାଇଁ, ସେମାନେ ଛୋଟ ଛୋଟ ଦୋକାନୀମାନେ ସେଇମାନେ ଏଥିରେ ଲାଭ ନେଇପାରିବେ। ମାନେ ଏଥିରୁ 10,000 ଟଙ୍କା ପର୍ଯ୍ୟନ୍ତ ଆମକୁ ଗୋଟେ ପ୍ରଥମ କିସ୍ତିରେ ତାକୁ ମିଳିଥିଲା, ସେଇଟା ତାପରେ ମଧ୍ୟ ଆମେ 1,00,000 ଟଙ୍କା ପର୍ଯ୍ୟନ୍ତ ଆମେ ଲୋନ୍ ଆଣିଛୁ, ଯାହାକି 2% ଇଣ୍ଟରେଷ୍ଟରେ ଆମେ ତାକୁ ଭରୁଛୁ ଏବେ। ପ୍ରଧାନମନ୍ତ୍ରୀ ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଜାରି ହୋଇଗଲା, ସେହି ସମୟର ବେପାର ବଣିଜର ପୁରାପୁରି ଢପ୍ ହୋଇଗଲା। ସେହି ସମୟ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀର ଏଇ ମାନେ ଗାଇଡ଼ଲାଇନ୍ଟା ଆସିଲା, ସେହି ସମୟରେ ଆମେ ଆପ୍ଲାଏ କରିକି ସେଥିରୁ ଆମେ କିଛି ଋଣ ଆଣିଲୁ, ଆଉ ଏହା ମାଧ୍ୟମରେ ବିଜନେସ୍ ଷ୍ଟାର୍ଟ କଲୁ। ସେଥିରେ ଆମେ ବହୁତ ବେନିଫିଟ୍ ବି ପାଇଛୁ। ଟଙ୍କାଟେ ପଇସା ଯେତେବେଳେ ମାର୍କେଟରୁ ମିଳିନଥିଲା, ସେହି ସମୟରେ ଏଇ ବେନିଫିଟ୍ ଆମକୁ ବିଜନେସ୍ର ସହାୟତା ହୋଇଛି। ସମାଜ ଉପରେ ନିଶ୍ଚିତ ଏହା ପ୍ରଭାବ ପଡ଼ିବ, କାରଣ ଯେହେତୁ କେହି ମାର୍କେଟରେ ଟଙ୍କାଟେ ପଇସା ସାହାଯ୍ୟ ସହାନୁଭୂତି ଦେଇନଥିଲେ ସେହି ସମୟରେ ଏଇଟା ମାନେ ସ୍ୱଳ୍ପ ହେଉ ବା ଲଙ୍ଗ ଆମର ଲୋନ୍ ହେଉ,
ସେଇ ସମୟରେ ଆମକୁ ଇଏ ବଡ଼ ସୋପାନ ଦେଖାଇଛି। ଆମେ ଫୁଲବାଣୀ କୋଟ ଛକରେ ଚା ଦୋକାନ ଦେଇଛି ଆଜ୍ଞା। ପ୍ରଧାନମନ୍ତ୍ରୀ ଶ୍ରୀମତୀ ଯୋଜନାରେ ଆଜ୍ଞା ମୁଁ ଲୋନ୍ ଆପ୍ଲାଏ କରିଥିଲି, ସେ ମ୍ୟୁନିସିପାଲିଟି ଆଜ୍ଞା ସେ ଅଫିସର ପାଖରୁ ମୁଁ କାଗଜପତ୍ର ଲେଖିକିରି ଆଇଲି, ତା ପଛରେ 10,000 ଟଙ୍କା ନ୍ୟାସନାଲ ବ୍ୟାଙ୍କରୁ ଦେଲେ ଆଜ୍ଞା। କେଉଁ ବ୍ୟାଙ୍କରୁ ଦେଲେ? ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖାତାକୁ ପଠାଇ ଦେଲେ ଆଜ୍ଞା। ମୁଁ ପଇସା ପାଇବାରୁ ଆଜ୍ଞା ଛୋଟ ଚା ଦୋକାନ କରିଥିଲି, ସେ ପଇସାରୁ କିଛି ଯାହା କିଛି ସେଟା ଟିକେ ବଢ଼େଇଛି ଟିକେ ଆଜ୍ଞା, ଭଲ ବେପାର ବି ହେଉଛି। ଦୋକାନରୁ ମୋତେ ଟିକେ ସାହାଯ୍ୟ ମିଳିଲା ଆଜ୍ଞା। ସେ ବୁଢ଼ାବୁଢ଼ୀ ଦୁଇଟା ଅଛୁ ଆମେ ଆଜ୍ଞା, ସେ ଛୋଟ ଦୋକାନରୁ ଆମେ ଚଳି ଯାଉଛୁ। ମେଡ଼ିକାଲ ଛକ ସାଇନ୍ସ ପାର୍କ ପାଖରେ ଛୋଟିଆ ରେଡ଼ିମେଡ଼ ଦୋକାନ କରୁଛି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ମୋତେ ଗୋଟେ 10,000 ମିଳିଥିଲା, ଆଉ ସେ ପାଇକିରି ମୁଁ ବହୁତ ଉପକୃତ ବି ହେଲି। ଆହୁରି କ'ଣ 20,000 ମିଳିବ ବୋଲିକିରି କହୁଥିଲେ, କିନ୍ତୁ ମୁଁ ସେଇଟା ଇଏ କରିଲି। ମୁଁ ଏଇ ଲକଡାଉନ ଯେଉଁ 2 ବର୍ଷ ହୋଇଗଲା, ଆମମାନେ ସମସ୍ତେ ବହୁତ ହଇରାଣରେ ପଡ଼ିଗଲୁ। ଆଉ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ବୋଲିକିରି ଆମେ ଜାଣିବୁ, ତା'ପରେ ଜନସେବା କେନ୍ଦ୍ରକୁ ଯାଇକିରି ଆମେ ସବୁ ଡକ୍ୟୁମେଣ୍ଟ ଦେଇକିରି ତା'ପରେ ଏଇ ଲୋନ୍ଟା ପାଇଲୁ। ଆଉ ସାଙ୍କ୍ସନ୍ କଲେ ଆମର ମ୍ୟୁନିସିପାଲିଟି, ଆମର ଷ୍ଟେଟ୍ ବ୍ୟାଙ୍କରେ ଆମକୁ 10,000 ଟଙ୍କା ଛାଡ଼ିଲେ। ପ୍ରତ୍ୟେକ ମାସରେ 955 ଟଙ୍କା ଲେଖେ ଆମେ ସୁଝିବାକୁ ପଡ଼ିଲା। ମୁଁ ତ ସୁଝିବାର ମୁଁ ପୁରା ଇଏରେ ସୁଝିଦେଲି, ମାସକୁ ମାସ ସୁଝିଦେଲି, ସାଙ୍ଗେ ସାଙ୍ଗେ ସୁଝିଦେଲି। ମୋର ବେପାର ଯେହେତୁ ଟିକେ ବେପାର ହେଉଛି, ମୁଁ ସୁଝି ପାରିଲି। ଖର୍ଚ୍ଚ ଆଜ୍ଞା ଆଉ କ'ଣ, ଆମର ତ ରେଡ଼ିମେଡ଼୍ ବେପାର ଅଛି, ରେଡ଼ିମେଡ଼୍ ବେପାରରେ ମୁଁ ସେ ପଇସା ଆଣିକି ପୁରା ଲଗେଇଦେଲି। ମୋତେ 10,000 ଯେଉଁ ମୋତେ ସହାୟତା ମିଳିଲା ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ, 10,000 ଯେଉଁ ସହାୟତା ମିଳିଲା ମୁଁ ଆଣିକିରି ବେପାରରେ ଲଗେଇଲି। ଯେହେତୁ ଆମକୁ କିଛି ଲକଡାଉନରେ କୁଆଡ଼େ ଯିବା ଆସିବା ପାଇଁ କିଛି ଜାଗା ଇଏ ମିଳିନଥିଲା, ଆମକୁ କୁଆଡ଼େ ଛାଡ଼ୁନଥିଲେ ନା, ତା'ପରେ ସେ 10,000 ଟଙ୍କା ମୋତେ ସାହାଯ୍ୟ କଲେ, ସେଇଟା ମୁଁ ଆଉ 20,000 ଆପ୍ଲାଏ କରିବା କଥା କରିବି ବୋଲି ଭାବୁଛି। ହେଲା ଗାଡ଼ିରେ ଆଳୁଚପ, ବରା, ପିଆଜି, କକଲେଟ୍, ଆଉ ପୁରୀ, ସିଙ୍ଗଡ଼ା, ଆଉ ଇଡ଼ଲି, ଉପମା ସବୁ କିଛି। ଅଭାବ ହେଲା ଯେ ଜିନିଷ ଆଣିବାର ଦୋକାନରେ ବାକି ହୋଇଗଲା, ଯେ ସେଥିପାଇଁ ମୁଁ ଶୁଣିଲି ଠେଲା ଗାଡ଼ିର ଲୋନ୍ ବି ଦିଆହେଉଛି, ଆଉ ଠିକ୍ରେ ବେପାର କରିକିରି ମାସକୁ ମାସ ସୁଝିବାକୁ ପଡ଼ିବ, ଯେତେ ଶୀଘ୍ର ସୁଝି ପାରିବେ ଆଉ ଥରେ ପୁଣି ଲୋନ୍ ଆଣିବେ, ଏମିତି କହିବାରୁ ମୁଁ ଶୀଘ୍ର ସୁଝିଦେଲି 10 ମାସରେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱନିଧି ଯୋଜନା ରହିଛି, ସେ ସ୍ୱନିଧି ଯୋଜନା ଲୋନ୍ ଶୁଣିକିରି ମୁଁ କରିଲି। ମ୍ୟୁନିସିପାଲିଟିର ଦେବ ସାର୍ ପାଖକୁ ଯାଇଥିଲି, ତା'ପରେ ଦେବ ସାର୍ ପଠାଇଲେ ଷ୍ଟେଟ୍ ବ୍ୟାଙ୍କକୁ ଯାଆନ୍ତୁ, ସେ ସାର୍କୁ କହିବେ ସେଇଠି ଲୋନ୍ ଆପ୍ଲାଏ କରିବେ ବୋଲି କହିବାରୁ ସେଇଠି ଗଲି, ସାର୍କୁ କହିଲି, ଲୋନ୍ ଆପ୍ଲାଏ କଲି, ଆସିଲି। ଲୋନ୍ ସାର୍ କହିଲେ ହଁ ତୁମର ହେବ ବୋଲି କହିଲେ, ଆଉ ଲୋନ୍ ଲେଖିଦେଲେ 20,000 ଟଙ୍କା ପାଇଲି। ଆଣିଲା ପରେ ଦୋକାନରେ ଯାହା ଜିନିଷ ଆଣିକିରି କାମରେ ଲଗେଇଥିଲି ସେତିକି ସୁଝିଦେଲି, ତା'ପରେ ଆହୁରି ନୂତନ ନଗଦରେ ଆଣିକିରି ଦୋକାନ ଚଳେଇଲି। ସେଇଠୁ ଯାହା ଲାଭ ପାଉଛୁ, ପିଲାମାନଙ୍କୁ ବଞ୍ଚଉଛୁ, ତା'ପରେ ନଗଦରେ ପୁଣି ଜିନିଷ କିଣିକିଣି ଆଣୁଛୁ, ତା'ପରେ ଆଉ ଥରେ ବ୍ୟାଙ୍କକୁ ପଇସା ବାନ୍ଧୁଛୁ, ଏମିତି ଆଉ ଭଲ ବେପାର ଚାଲିଛି। ହଁ ଚାଲିଛି, ଗରିବ ଉଠା ଦୋକାନୀମାନଙ୍କୁ ବି ଲୋନ୍ ମିଳିପାରୁଛି, ସୁରୁଖୁରୁରେ ବି ମିଳିପାରୁଛି। ସେଥିପାଇଁ ପ୍ରଧାନମନ୍ତ୍ରୀ କି ଯେଉଁ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀକି ମୁଁ ଧନ୍ୟବାଦ ଦେଉଛି। ମୁଁ ଆଣି ତାକୁ ବିଜନେସ୍ରେ ମୁଁ ଲଗେଇଥିଲି, ମୋ ଦୋକାନରେ ମୁଁ ତାକୁ ଇନଭେଷ୍ଟ କରିଥିଲି, ଯାହା ସେଥିପାଇଁ ବି ମୁଁ ଉପକୃତ ହୋଇଛି। ତ ନେକ୍ସଟ ଟାଇମ୍ ଆଉ ଟ୍ରାଏ କରୁଛି ଦେଲେ ଭଲ ହୁଅନ୍ତା। ହଁ ଆଜ୍ଞା, ସେଇଟା ସ୍ୱନିଧି ଯୋଜନାଟା ସେଇଟା ଗୋଟେ ବହୁତ ସୁନ୍ଦର ଯୋଜନାଟା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ଗୋଟେ ପରିଚାଳିତ ହେଉଛି। ସେଇଟା ସେଇ ବ୍ୟବସ୍ଥାରେ କ'ଣ ହେବ, ଆମର ଯେଉଁ ଛୋଟ ଛୋଟ ବ୍ୟବସାୟ ମାନେ ଯେଉଁ କ୍ଷୁଦ୍ର ବ୍ୟବସାୟ ଅଛନ୍ତି, ସେମାନେ ତା'ର ସେ ଯୋଜନାର ରୁ ଉପକୃତ ହେବେ ନିହାତି ଭାବରେ। ସେଇଟା ଅନେକ ଲୋକ ତା'ର ସାହାଯ୍ୟ ପାଇକିରି ତାଙ୍କର ବେପାର କରୁଛନ୍ତି, ତାଙ୍କର ରାଜ୍ୟ ସରକାରର ଅବହେଳା ଯୋଗୁଁ ସେ କାମଟା ଟିକେ ଭଲ ଭାବରେ ହୋଇପାରୁନାହିଁ। ଲୋକ ସେ ଛୋଟ ବେପାରୀ ଜାଣିପାରୁନାହାନ୍ତି ଯେ ସେମିତି କିଛି ଗୋଟେ ଯୋଜନାଟା ଅଛି। ତ ଆମେ କହିବୁ ସେ ନିହାତି ଭାବରେ ରାଜ୍ୟ ସରକାର କିଛି ପଦକ୍ଷେପ ନେବା କଥା, ଯେଉଁଥିରେ କି ଲୋକ ଜାଣିବେ ସେ ଜିନିଷରେ, ଆଉ ସେମାନେ ଉପକୃତ ହୋଇପାରିବେ। ସ୍ୱନିଧି ଯୋଜନା ଯେଉଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁଟା ଆରମ୍ଭ କରାଯାଇଥିଲା, ସେଇଟା କରୋନା କାଳରେ ଆରମ୍ଭ କରାଯାଇଥିଲା। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ସେମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ଏଇଟା କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ଯୋଜନା ଥିଲା, ଯେଉଁଥିରେ କି ଆମର ଓଡ଼ିଶାରେ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ବହୁତ କ୍ଷୁଦ୍ର ବ୍ୟବସାୟୀ ଗୁଡ଼ାକ ଏଇ ଯୋଜନାରେ ଲାଭାନ୍ୱିତ ହୋଇପାରିଲେ ନାହିଁ, ସେଇଟା ଅତି ଦୁଃଖର ବିଷୟ।
ଯେଉଁଟାକି କ୍ଷୁଦ୍ର ବ୍ୟବସାୟୀଙ୍କୁ ଏଇଥିରେ ଲାଭାନ୍ୱିତ କରିବା ପାଇଁ ରାଜ୍ୟ ସରକାରମାନଙ୍କର ବହୁତ ବଡ଼ ଭୂମିକା ରହିଛି। ରାଜ୍ୟ ସରକାର ଏହା ପ୍ରପର ଆଡ଼ଭର୍ଟାଇଜମେଣ୍ଟ କଲେନି କି କେନ୍ଦ୍ର ସରକାରଙ୍କର ଏମିତି ଗୋଟେ ଯୋଜନା ଅଛି, ଆଉ ସେଥିପାଇଁ କ୍ଷୁଦ୍ର ବ୍ୟବସାୟୀ ଗୁଡ଼ାକ ଏଇଟା ଏଇଥିରୁ ଏଇ ଲାଭରୁ ବଞ୍ଚିତ ହେଲେ, ଯେଉଁଟାକି ଅତି ବହୁତ ଦୁଃଖର କଥା। ଦେଶର କୋଣ ଅନୁକୋଣରେ ଥିବା ଏହି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଚିନ୍ତା କରିଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ। ସେମାନଙ୍କୁ ଦେଉଛନ୍ତି ଋଣ ସହାୟତା, ଯାହା କୋଭିଡ଼ ସମୟରେ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। ଓଡ଼ିଶାରେ ବି ଅନେକ ହିତାଧିକାରୀ ବେଶ୍ ସଫଳତାର ସହିତ ଏହି ଯୋଜନାର ଲାଭ ଉଠାଇଛନ୍ତି। ତେଣୁ ଏହା କୁହାଯାଇପାରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଏକ୍ସଲେଣ୍ଟ। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀ ସପ୍ତାହରେ ଆଉ ଏକ ସରକାରୀ ଯୋଜନା ନେଇ। ଆମେ ଆସିବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।